ସେପଟୁ ପକେଇ ଦେଇଛି ପାଇପ୍ ରତି କନେକ୍ଟର ଠିକ୍ ଲାଗୁଛି ଏ ଯାଇ ପାଇଗଲା ଏ କେଉଁ ନାଇଁ ବାଡ଼ ମୁହଁ ଦେଇଗଲା ଆଉ ଗୋଟେ ଏଇଟା ଏ ସିଧା ଭିତରେ ଗଳେଇଦେବା ସେ ଆରଟା ହେଲେ ଭିତରୁ ପୁରା ସରିଯିବ ନାଇଁ କି ଆରଟା ହେଲେ ପାଇପ୍ କେମିତି ଅଛି କ୍ୱାଲିଟି ଭଲ କନେକ୍ଟର ଲଗାଉନ ନାହିଁ କନେକ୍ଟର କ'ଣ ଲାଗିବ ଏ ଛୋଟ ଅଛି ସେଇଟା ମୁହଁ କ'ଣ ଲାଗିଛି ତ ହଁ ମୁଁ ଏବେ ଲଗେଇନ ସେ ତାକୁ ଲଗାଉଛ ରବରଟା କାଢି ରବର କାମ କିଛି ନାହିଁ ଏଠି ରବରଟା ଏଠି ଚାପୁ ଆଣି ଦିଅ ଆଣି ସୂତା ତମେ ଥରେ ଲଗେଇକି ତଳୁଆ ପକାଅ ମୁଁ ଦୁଇ ତିନି ଜାଗା ଯେଉଁ ଡକା ହବ ସୂତା ଭିଡ଼ି ଭିଡ଼ି ଯିବି ଏଠି ଆଉ କ'ଣ ଭିଡ଼ି